नमस्कार अर्गस ग्राउंड जीरो सहित अपूर्व राज्य में माँ को सम्मान और गाँव को काम ये नारा हूँ विजु जनता दल नारा राज्य सरकार का नारा जो नारा सहित विजु जनता दल निर्वाचन पर निर्वाचन लड़ी आती कि यह चित्र सामना को आसी जो उभय माँ को सम्मान आ गाँ को काम जो नारा दे सरकार विजु जनता दल ता मिथ्या नारा ता पुणि थे प्रमाणित हो दुईट चित्र सामना को आसी जार भिजुआल आम आप देखा चाहिए गोटे आसूसी ढेंकानाल कामाख्यानगर आउ गोटे चित्र आसी कोरापुट ए चित्र हूँ कामाख्यानगर चित्र जो नदी पार होती गर्भवती नदी पार कर मेडिकल को आंबुलांस वगे मेडिकल को चित्र ढेंकानाल आसूसी आउ कामाख्यानगर निर्वाचन मंडली जहाँकि मंत्री प्रफुल्ल मल्लिक निर्वाचन क्षेत्र अटे एवं द्वितीय चित्र जहाँ आपुंत चित्र हूँ कोरापुटर जो मेडिकल को जीवाई गर्भवती को 4 किलोमीटर भारत बुहा हो जाक पड़ू ए दुईट चित्र ही बयान करे गाँव को कम होनी जदि कम होता तो पक्का रास्ता था आ रास्त आंबुलांस पहुँची था रास्ता दे गाँव में सीधा सख गर्भवती महिला हस्पिटाल जाते माँ को सम्मान ये मिलूना कहुई पार कारण गर्भवती समय रे जननी सुरक्षा योजना पर राज्य सरकार अनेक योजना करे माँ ठू छुआ पर्यंत समस्ते सुरक्षित रहिबे राज्य सरकार योजना पर योजना करें डिंडीम पिटुंट कि दुईट चित्र स्पष्ट बारी हूँ कम से कम जे माँ को जो भाई सम्मान मिलवा कथा से भाई सम्मान मिलूना ये दुईट चित्र सामना को आसवाप राज्य में स्वास्थ्य अवस्था विकल चित्र सामना को आसी आ विकास के भाव तृणमूल स्तर में एपर्यंत पहुंची पारिना ग्रामीण स्तर में पहुंची पारिना ये दुईट चित्र ही बयान करुच्छे प्रथम मनोज दास अच्छा आम जयपुर प्रतिनिधि अधिक आलोचना करवा अधिक सूचना दे मनोज जानवाक चाहिए प्रथम जे माँ और शिशु उभय वर्तमान सुस्थ अच्छा तो तो गाँव को रास्ता ना आंबुलांस पहुंची पारना गर्भवती महिला गोटेपटे दोली रे बुहाई नि भरा नई पार कर अंपटे 4 किलोमीटर भारत बुहाई आंबुलांस पाखे पहुंचा पर मेडिकल को नि दुईट चित्र राज्य में स्वास्थ्य अवस्थार विकल चित्र को सामना को आणुच्छी एवं राज्य सरकार को काठगड़ा को टाणुच्छे जे प्रकृत में माँ का सम्मान पर सरकार करदी योजना करोजना पर योजना बाड़बाड़ योजना करुला पुला अभोग कौन पर आसूसी कौन पर चित्र सामना को आसूसी जे भारत बोहवा को पड़ू गर्भवती महिला गर्भवती महिला दोलार बोहवा को पड़ू एवं अनेक समय चित्र यह आसे उपात अंचल चित्र आसे राज्य तमाम अंचल चित्र सामना को आसे जी भाव गर्भवती महिला भारत बुहाई आंबुलांस को नाक पड़ी हस्पिटाल को नाक पड़ी चित्र प्रथम थर पर आसुनी भाई चित्र यही सप्ताह प्रथम चित्र नुहे बारंबार यह चित्र सामना को आसे प्रत्येक मसभा 10 रु 12 टी खबर आसे जे के गर्भवती महिला ठीक से निजना आंबुलांस द्वारा निजाई पारना आंबुलांस गाँव में पहुंची पारना एवं शिशु मृत्युहार बढ़ुच्छे ढेंकानाल जिले में शिशु मृत्युहार बढ़ी सर्वाधिक थे गोटेपटे राज्य सरकार कहते माँ को सम्मान दि जाऊँगी सुरक्षापी समस्त प्रकार व्यवस्था करूँ आंबुलांस टे गाँव में पहुंची पारना तेज ढेंकानाल चित्र सामना को आसवाप ढेंकानाल एसडीएमओ एने कौन प्रतिक्रिया रखिंट आसत प्रथम शुणा जो बुहाले जो खटिया रे पानी भीतर नदी भीतर से नहीं आपन को पत्नी रखी है एटा तो असुंदर बात असुंदर कथा किंतु मु तो कहि देने जे सिटी कोन सेटा टाइमिंग रास्ता नहीं हदा कथा हम को फ्लाइट हम तो कन्नमार रे भी हम बांस चले दे के जाउतलो मालकानगिर रे दौड़ी फुल रे जाउतलो अच्छा एटा तो असुंदर जे नथ किंतु मो टाइम खुशी जे माछवा भलो छले मो टाइम रे ठीक रे पहुंचले एति मु सब कहि तो ढेंकानाल एसडीएमओ को प्रतिक्रिया आपण शुणुते असुंदर कथा केवल ढेंकानाल नुहे से जितेबाला कोरापुटे थे कंधमाल थे से सामान अवस्था सामना को आसूला मनोज दास अच्छा आम जयपुर प्रतिनिधि मनोज कोरापुटे चित्र प्रथम चित्र नुहे
ଏବଂ ଏହା ମଧ୍ୟ ଆଶା କରାଯାଉଛି ଚିତ୍ର ଶେଷ ଚିତ୍ର ମଧ୍ୟ ହେବ ନାହିଁ, କାରଣ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳି କଚ୍ଛପ ଗତିରେ ଗତି କରୁଛି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେଉଁଭଳି ସଜଡ଼ା ଯାଉଛି କୁହାଯାଇପାରେ, ଏହି ଚିତ୍ର ହିଁ ବୟାନ କରୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନିଜ ସ୍ୱାସ୍ଥ୍ୟ ଭଲ ନାହିଁ ସ୍ୱାସ୍ଥ୍ୟ ବିଭାଗର, ଏବଂ ବିକଳ ଚିତ୍ର ଏହାକୁ ହିଁ କୁହାଯାଇପାରେ ସ୍ୱାସ୍ଥ୍ୟ ବିଭାଗର। ନିହାତି ଭାବରେ ଅପୂର୍ବ, ଦେଖନ୍ତୁ ଗତକାଲି ଯେଉଁଭଳିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳିଛି କୋରାପୁଟ ନନ୍ଦପୁର ବ୍ଲକର ଯେଉଁ କନ୍ଧିଗୁଡ଼ା ଗ୍ରାମ ରହିଛି, ଦୀର୍ଘ ଦିନ ହେଲା ଜଣେ ମହିଳା ସେଠି 47 ବର୍ଷିଆ ମହିଳା ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଯେତେବେଳେ ତାଙ୍କୁ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ପଡ଼ିଥିଲା ସେତେବେଳେ ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଗାଁ ଲୋକ ବାରମ୍ବାର ଚେଷ୍ଟା କରିଥିଲେ, ଫୋନ୍ କରିଥିଲେ, ଆମ୍ବୁଲାନ୍ସ ଯାଇଥିଲା ସତ, କିନ୍ତୁ ଗାଁର ରାସ୍ତା ଯେଉଁଭଳି ଥିଲା ତ ସେଇଭଳି ରାସ୍ତାରେ ଗାଁ ଭିତରକୁ ଆମ୍ବୁଲାନ୍ସ ସେଇ କାଦୁଆ ରାସ୍ତାରେ ଯାଇପାରିଲାନି, ଯାହାଫଳରେ କି ମହିଳା ଜଣଙ୍କୁ ପାଖାପାଖି 4 କିଲୋମିଟର ବାଟ ଆମ୍ବୁଲାନ୍ସ ପାଖକୁ ବୋହିକି ଆଣିବାକୁ ପଡ଼ିଥିଲା। ତାପରେ ଯାଇକି ସେମାନଙ୍କୁ ସେଇ ମହିଳା ଜଣଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଯଦି କହିବା କୋରାପୁଟ ଭଳି ଅଞ୍ଚଳରେ ଏହା ଏକ ନୂଆ ଦୃଶ୍ୟ ନୁହେଁ, ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି, ତ ନିହାତି ଭାବରେ ଆମେ କହିପାରିବା କି ପ୍ରଶାସନ ଆଉ ରାଜ୍ୟ ସରକାରଙ୍କର ଏଠି କେଉଁଠି ନା କେଉଁଠି ତ୍ରୁଟି ରହୁଛି, ଯାହାଫଳରେ ପ୍ରଶାସନ ଏବେ ବି ବିଫଳ ହେଉଛି ଆଉ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବେ ବି ପହଞ୍ଚି ପାରୁନି। ଅପୂର୍ବ, ମନୋଜ, ଆପଣ ଯେଭଳି କହିଲେ ଯେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ ଡେମକେୟାର ଖାମଖିଆଲି ଭାବେ ନେଉଛନ୍ତି। ଏଭଳି ଚିତ୍ର ଆସିବ ମିଡ଼ିଆରେ ଗୋଟେ ଦୁଇ ଦିନ ଚର୍ଚ୍ଚା ହେବ, ତାପରେ ଯାହାକୁ ତାହା ନିହାତି ଭାବରେ ଦେଖନ୍ତୁ ଏଭଳି ଦୃଶ୍ୟ କିଛି ନୂଆ ନାହିଁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରାଯାଉଛି, ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଧିକାରୀଙ୍କୁ ଏଗୁଡ଼ା ଏସବୁ ସମସ୍ୟା ସେମାନଙ୍କ ଦୃଷ୍ଟିଗୋଚରକୁ ଅଣାଯାଉଛି, ବାରମ୍ବାର ସରକାରଙ୍କୁ ମଧ୍ୟ କୁହାଯାଉଛି, କିନ୍ତୁ ଯେଉଁଭଳି ଭାବରେ ସରକାରଙ୍କର ଖାମଖିଆଲ ରୀତି ରହିଛି ଯାହାଫଳରେ ପ୍ରଶାସନ ଅଧିକାରୀଙ୍କର ମନ ମୁତାବକ ଏଠି କାମ ଚାଲିଛି ନା, ପ୍ରଶାସନ ଅଧିକାରୀ ସେମାନଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିପାରୁଛନ୍ତି ନା, ଲୋକଙ୍କ ପାଖରେ ଯେଉଁ ଉତ୍ତମ ସୁବିଧା ରହିବା କଥା ତାହା ପହଞ୍ଚି ପାରୁଛି, ତ ନିହାତି ଭାବରେ କହିପାରିବା ସରକାରଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉପରେ ଜମାରୁ ଦୃଷ୍ଟି ନାହିଁ, ଯଦି ବି ଦୃଷ୍ଟି ଅଛି ତାହେଲେ ସରକାରଙ୍କର ଖାମଖିଆଲି ନୀତି ଲାଗି ଆଜି ପ୍ରଶାସନ ଅଧିକାରୀମାନଙ୍କର ଏଭଳିଆ ସ୍ଥିତି ଦେଖିବାକୁ ମିଳୁଛି, ଯାହାଫଳରେ ନିରୀହ ଆଦିବାସୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ଅନେକ ଥର ବଳି ବି ପଡ଼ୁଛନ୍ତି। କିନ୍ତୁ ସରକାର ତ କହୁଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ ହେଉଛି ସରକାରର ପ୍ରାଥମିକତା, ଯଦି ଆପଣ କହୁଛନ୍ତି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ବିକାଶର ପାଦଚିହ୍ନ ପଢ଼ୁନାହିଁ, ତାହେଲେ ସେ ଆଦିବାସୀ ଅଧ୍ୟୁଷିତ ଗାଁଗୁଡ଼ିକ କ'ଣ ରାଜ୍ୟର ଗାଁ ଭିତରେ ଯାଉନି ଏବଂ ସେଠି ଗାଁକୁ କାମ ସରକାର ଦେଉନାହାନ୍ତି? ନିହାତି ଭାବରେ ଦେଖନ୍ତୁ ସରକାର ଯେଉଁ ଗାଁକୁ ଯେଉଁ ସବୁ କହୁଛନ୍ତି କି ଆମେ ଗାଁକୁ ରାସ୍ତା ଦେଉଛୁ, ଗାଁକୁ କାମ ଦେଉଛୁ, ଗାଁକୁ ଯେଉଁ ନିହାତି ଭାବରେ ଆମ ଗାଁ ଆମେ ବିକାଶ କରୁଛୁ, ଗ୍ରାମାଞ୍ଚଳର ବିକାଶ କରୁଛୁ, ତ ଏସବୁ ନିହାତି ଭାବରେ ଯଦି ଆମେ କହିପାରିବା ସରକାର ଏସବୁ ଘୋଷଣା କରୁଛନ୍ତି ସତ, କିନ୍ତୁ କୋରାପୁଟ ଅଞ୍ଚଳକୁ ଦେଖିଲା ବେଳେ ନିଶ୍ଚିତ ଭାବରେ ଆପଣ ଅନେକ ଥର ଏସବୁ ଘଟଣା ଦେଖିପାରୁଥିବେ କି ଏହିସବୁ ଅଞ୍ଚଳକୁ ଦେଖିଲା ପରେ ସରକାରଙ୍କର ଯେତେ ବି ସବୁ ଯୋଜନା ରହିଛି ଏଠି ପାଣିରେ ଗାର ରହିଛି, ନା ଏଠି ଲୋକଙ୍କ ପାଖରେ ଆଜି ବି ମୌଳିକ ସୁବିଧା ପହଞ୍ଚିଛି ନା ଏଠି ଲୋକ ସେସବୁ ସୁବିଧାର ଫାଇଦା। ରାଜ୍ୟ ସରକାର ଗୋଟେ ପଟେ ବିଶ୍ୱସ୍ତରୀୟ ଯୋଜନା ପରେ ଯୋଜନା କରୁଛନ୍ତି ଏବଂ ବାହାବା ସାଉଣ୍ଡୁଛନ୍ତି ଜାତୀୟ ଗଣମାଧ୍ୟମରେ, ଆଉ ଅନ୍ୟପଟେ ସେ ବିଶ୍ୱସ୍ତରୀୟ ରାଜ୍ୟର ଅନେକ ଜନତା ଏବଂ ଅନେକ ମା ମାନେ ଗର୍ଭବତୀ ଥିବାବେଳେ ତାଙ୍କୁ ଦୋଳାରେ ନଦୀ ପାର କରିବାକୁ ପଡ଼ୁଛି, ଭାରାରେ ବୁହା ହୋଇ ସେ ଆମ୍ବୁଲାନ୍ସକୁ ପାଖକୁ ଯାଉଛନ୍ତି, ଏହି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏନେ ଆଗକୁ ମଧ୍ୟ ଆଲୋଚନା କରିବା, ଆପଣଙ୍କ ଠାରୁ ଅଧିକ ତଥ୍ୟ ମଧ୍ୟ ନେବୁ, ଏବଂ ଢେଙ୍କାନାଳରୁ ଯେଉଁ ଚିତ୍ର ଆସିଛି ସେଠାରେ ମଧ୍ୟ ପହଞ୍ଚିବୁ, ଆମ ପ୍ରତିନିଧି ବିପ୍ଳବ ରାଉଳ ମଧ୍ୟ ରହିବେ, ତାଙ୍କଠାରୁ ଅଧିକ ସୂଚନା ନେବା ବ୍ରେକ୍ ପରେ। ବ୍ରେକ୍ର ପୁଣି ଥରେ ସ୍ୱାଗତ ଅର୍ଗସ ଗ୍ରାଉଣ୍ଡ ଜିରୋକୁ। ଆଜି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଗ୍ରାଉଣ୍ଡ ଜିରୋରୁ ଚିତ୍ର ଯାହା ସାମ୍ନାକୁ ଆସୁଛି, ଗୋଟେ ଚିତ୍ର ଢେଙ୍କାନାଳରୁ ଆସୁଛି, ଅନ୍ୟ ଏକ ଚିତ୍ର ଆସୁଛି କୋରାପୁଟରୁ। ମାଆକୁ ସମ୍ମାନ ପାଇଁ ରାଜ୍ୟ ସରକାର ନାରା ଦେଉଛନ୍ତି, କିନ୍ତୁ ଗର୍ଭବତୀ ମହିଳାଙ୍କୁ କେଉଁଭଳି ଦୂରାବସ୍ଥାର ଶିକାର ହେବାକୁ ପଡ଼ୁଛି, ଭିତ୍ତିଭୂମି ନାହିଁ, ଗାଁକୁ ରାସ୍ତା ନାହିଁ, ତେଣୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରୁନାହିଁ ଏବଂ ବାଧ୍ୟ ହୋଇ କେଉଁଠି ଭରା ନଦୀକୁ ଦୋଳାରେ ପାର ହେଉଛନ୍ତି ଗର୍ଭବତୀ ମହିଳା, ତ କେଉଁଠି 4 କିଲୋମିଟର କାଦୁଅ ପଚପଚ ରାସ୍ତାକୁ ଭାରାରେ ବୁହାଇ ପାର ହେଉଛନ୍ତି, ତାହା ପୁଣି ଗର୍ଭବତୀ ଅବସ୍ଥାରେ ପ୍ରସବକାଳୀନ ଯନ୍ତ୍ରଣା ଗୋଟେ ପଟେ, ଆଉ ଅନ୍ୟପଟେ ରାଜ୍ୟ ସରକାରଙ୍କ ଭିତ୍ତିଭୂମି ଅଭାବ ଯୋଗୁଁ ଏଭଳି ଭାବେ ଦୀର୍ଘକାଳ ପର୍ଯ୍ୟନ୍ତ ସେମାନଙ୍କୁ ଯନ୍ତ୍ରଣା ସହିବାକୁ ପଡ଼ୁଛି। ରାଜ୍ୟ ସରକାର ଜବାବ ଦିଅନ୍ତୁ ଯେ ପ୍ରକୃତରେ ବିଶ୍ୱସ୍ତରୀୟ ଯୋଜନା ଏଠି କୁଆଡ଼େ ଯାଉଛି, କ'ଣ ପାଇଁ କାମ କରୁନାହିଁ ବିଶ୍ୱସ୍ତରୀୟ ଯୋଜନା, ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ପ୍ଲାନିଂ ପରେ ପ୍ଲାନିଂ କରୁଛନ୍ତି, ଏବଂ ପ୍ରତିଦିନ ଖବରକାଗଜରେ ପୃଷ୍ଠା ପୃଷ୍ଠା ବିଜ୍ଞାପନ ମଧ୍ୟ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବେ ରାଜ୍ୟର ବିକାଶ ପାଇଁ, ଗରିବ ଆଦିବାସୀଙ୍କ ବିକାଶ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତରେ ସେ ଯୋଜନା ଲୋକଙ୍କ ପାଖରେ କ'ଣ ପାଇଁ ପହଞ୍ଚି ପାରୁନାହିଁ। ମନୋଜ ଦାସ ଆମ ଜୟପୁର ପ୍ରତିନିଧି ଲଗାତାର ଅଛନ୍ତି, ମନୋଜ
କୋରାପୁଟରୁ ଅନେକ ସମସ୍ୟା ସାମ୍ନାକୁ ଆସେ, କେତେବେଳେ ଅନ୍ଧବିଶ୍ୱାସର ଖବର ସାମ୍ନାକୁ ଆସେ, କେତେବେଳେ ଭାରାରେ ବୁହା ହୋଇ ଯିବାର ସାମ୍ନାକୁ ଆସେ। ଆପଣଙ୍କର ମନେଥିବ ଯେ ଦାନମାଝି ଭଳି ଖବର ମଧ୍ୟ ଆପଣଙ୍କ ପାଖ ଜିଲ୍ଲାରୁ ସାମ୍ନାକୁ ଆସିଥିଲା, ଏସବୁ ସତ୍ୟ। ଆମ୍ବୁଲାନ୍ସ ଅଭାବର ଚିତ୍ର ମଧ୍ୟ ସାମ୍ନାକୁ ଆସେ, ଏତେ ସବୁ ସମସ୍ୟା ଅଛି, ତାକୁ ଆଡ୍ରେସ୍ କ'ଣ ପାଇଁ କରାଯାଇ ପାରୁନାହିଁ? ପ୍ରଥମ ଥର ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁନି, ବାରମ୍ବାର ବର୍ଷକୁ 10-12 ଥର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତା ସତ୍ତ୍ୱେ କ'ଣ ପାଇଁ ସମାଧାନ କରାଯାଇ ପାରୁନାହିଁ? ଦେଖନ୍ତୁ ଅପୂର୍ବ, ଆମେ ଆ ପୂର୍ବରୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମେ ଦେଖାଇଥିଲୁ, କୋଟପାଡ଼ ଅଞ୍ଚଳର ଦୃଶ୍ୟ ଦେଖାଇଥିଲୁ କି କେମିତି ଲୋକମାନେ ଡଙ୍ଗାରେ ବୋହିକି ପାର ହେଇକି ନଦୀ ଯାଉଛନ୍ତି। ପାଖାପାଖି ଆମେ ଇନ୍ଦ୍ରାମତୀ ନଦୀର ଦୃଶ୍ୟ ଦେଖାଇଥିଲୁ, ଯେଉଁଟାକି ଲାଇଫ୍ ଲାଇନ୍ ଆମେ କହୁଥିଲେ କି 25 ଖଣ୍ଡ ଗାଁର ଲାଇଫ୍ ଲାଇନ୍ ସେଇଠି ସେଇ ଇନ୍ଦ୍ରାମତୀ ନଦୀ ପାଲଟିଛି। ସେଇଠି ବି ରୋଗୀଙ୍କୁ ଡଙ୍ଗାରେ ବୋହିକି ଆଣିବାକୁ ପଡ଼ୁଛି, ଭଙ୍ଗା ଡଙ୍ଗା ପଡ଼ିଛି। ସରକାର ସେଠି ସରକାରୀ ଡଙ୍ଗା ଦେଇଥିଲେ, କିନ୍ତୁ ସେ ଡଙ୍ଗା ମାତ୍ର କିଛି ଦିନ ପରେ ସେ ଡଙ୍ଗା ଏବେ ଅଚଳ ହୋଇପଡ଼ିଛି, କେବଳ ସରକାର ଦେଇଥିବା ଡଙ୍ଗା କହିକି ସେଠି ନାମକୁ ମାତ୍ର ଏକ ଭଙ୍ଗା ଡଙ୍ଗା ଥୁଆ ହୋଇଛି। ଆଉ ଅନ୍ୟ ପକ୍ଷରେ ଯଦି କହିବା, କୋରାପୁଟର ଯେଉଁ ଲାଠିଗୁଡ଼ା ଗ୍ରାମ ରହିଛି, ମାତ୍ର କୋରାପୁଟ ସହରରୁ 5-7 କିଲୋମିଟର ଦୂରରେ ସେ ଗାଁ ରହିଛି, କିନ୍ତୁ ସେ ଗାଁର ଗାଁ ସେଠି ସ୍ଥାପନ ହୋଇକି 30-35 ବର୍ଷ ହେଲାଣି, କିନ୍ତୁ ରାଜ୍ୟ ସରକାର ଏବେ ବି ତାଙ୍କ ପାଖକୁ ଉତ୍ତମ ରାସ୍ତା ପହଞ୍ଚାଇ ପାରୁନାହାନ୍ତି। ଘାଟି ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଭୟ ଭିତରେ ସେମାନେ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛନ୍ତି, ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରୁନି। ରାସ୍ତା ଉପରେ ଆମ୍ବୁଲାନ୍ସ ରହୁଛି, ରାସ୍ତାକୁ ସେମାନେ ଡୋଲାରେ ବୋହି ବୋହି ଆଣୁଛନ୍ତି ରୋଗୀଙ୍କି, ସେଠାରେ ଆଣିଲା ପରେ ତାଙ୍କୁ 2 କିଲୋମିଟର ମାତ୍ର ଆମ୍ବୁଲାନ୍ସରେ ରୋଗୀଙ୍କୁ ମିଳିବାକୁ ସୁବିଧା ମିଳୁଛି, 4-5 କିଲୋମିଟର ସେମାନଙ୍କୁ ଢାଲାରେ ବୋହିକି ଆଣିବାକୁ ପଡ଼ୁଛି। ତ ସରକାରଙ୍କୁ ଯଦି ପଚାରିବେ କି ପ୍ରଶାସନିକ ଅଧିକାରୀଙ୍କୁ ଯଦି ପଚାରିବେ ଆପଣ, ସେମାନେ ବାହା ବାହା କହୁଛନ୍ତି କି ଆମେ ଆମ୍ବୁଲାନ୍ସ ସେବା ଯୋଗାଇଛୁ। ଯଦି ଆପଣ ଆମ୍ବୁଲାନ୍ସ ସେବା ଯୋଗାଇଛନ୍ତି, ଜନନୀ ସେବା ଯୋଗାଇଛନ୍ତି, 102 ଯୋଗାଇଛନ୍ତି, 108 ଯୋଗାଇଛନ୍ତି, ତାହେଲେ ଆପଣଙ୍କର ଏ ଅଞ୍ଚଳରେ ଏଭଳିଆ ଦୃଶ୍ୟ କାହିଁକି ଦେଖିବାକୁ ମିଳୁଛି? ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ସାମ୍ନାରେ କେତେବେଳେ ବି କୌଣସି ସମୟରେ ପ୍ରତିକ୍ରିୟା ଦେବାକୁ ନାରାଜ। ଯଦି ସେମାନଙ୍କୁ ଆପଣ ଏସବୁ ସମସ୍ୟା ଉପରେ ପଚାରୁଛନ୍ତି, ତାହେଲେ ଅଧିକାରୀମାନେ ସିଧାସଳଖ କହୁଛନ୍ତି କି ଲୋକଙ୍କୁ ସୁବିଧା ଦିଆଯାଇଛି। ଯଦି ଲୋକଙ୍କ ପାଖରେ ସୁବିଧା ଦିଆଯାଇଛି, ତାହେଲେ ବାରମ୍ବାର ଗଣମାଧ୍ୟମରେ କାହିଁକି ଖବର ପ୍ରକାଶିତ ହେଉଛି, ଲୋକମାନେ ବାରମ୍ବାର କାହିଁକି ଅଭିଯୋଗ କରୁଛନ୍ତି? ତ ନିହାତି ଭାବରେ ଆମେ କହିପାରିବା, ପ୍ରଶାସନ କର୍ମୀ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କର ଅବହେଳା ଲାଗି ଆଜି ବି ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରୁନି। ଯଦି ସରକାରୀ ଯୋଜନା ଏସବୁ ଲାଗୁ କରିଛନ୍ତି ଏ ଅଞ୍ଚଳ ପାଇଁ, ତାହେଲେ ନିହାତି ଭାବରେ ସେସବୁ ଯୋଜନା ଗଲା କୁଆଡ଼େ? ସିଧାସଳଖ କହିବାକୁ ଗଲେ ଏଠି ପ୍ରଶାସନ ଅଧିକାରୀଙ୍କର ଅବହେଳା ଲାଗି ଆଜି ଅନେକ ଅଞ୍ଚଳରେ, କୋରାପୁଟ ସହିତ ନବରଙ୍ଗପୁର, ଉମରକୋଟ ଅଞ୍ଚଳ କଥା କହିବା, ରାୟଗଡ଼ା କଥା କହିବା, ଏସବୁ ଅଞ୍ଚଳରେ ଯେତେ ଗ୍ରାମାଞ୍ଚଳ ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏସବୁ ଜାଗାରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। କେବଳ ସହରକୁ ଛାଡ଼ିଦେଲେ ବାକି ଯେତେ ଗ୍ରାମାଞ୍ଚଳ ଅଛି ସବୁଠି ଏଇଭଳିଆ ସମସ୍ୟା ଦେଖିବାକୁ ମିଳୁଛି। ସରକାରଙ୍କ ବିକାଶ ଗ୍ରାମାଞ୍ଚଳରେ ପ୍ରକୃତରେ ପହଞ୍ଚି ପାରିନାହିଁ, ଯାହାର ଉଦାହରଣ ଆସୁଛି କୋରାପୁଟରୁ ଆସୁଛି, ଢେଙ୍କାନାଳରୁ ବର୍ତ୍ତମାନ ଆସୁଛି, ତା ସହିତ ଅନ୍ୟାନ୍ୟ ସମୟରେ ମଧ୍ୟ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ସାମ୍ନାକୁ ଆସୁଛି। ମନୋଜ, ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଆମ ସହିତ ବିପ୍ଳବ ରାଉଳ ଅଛନ୍ତି, ଆମ ଢେଙ୍କାନାଳ ପ୍ରତିନିଧି ଫୋନ୍ ଲାଇନ୍ରେ। ବିପ୍ଳବ, ଢେଙ୍କାନାଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ, ନିର୍ବାଚନୀ କ୍ଷେତ୍ର, ସେଠୁ ମଧ୍ୟ ସମାନ ଚିତ୍ର ଆସିଛି। ଦୋଳାରେ ମହିଳାଙ୍କୁ ନଦୀ ପାର କରାଯାଉଛି, ଏ ଚିତ୍ର ହିଁ ବୟାନ କରୁଛି ଯେ ଢେଙ୍କାନାଳରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାର କେଉଁଭଳି ବିକଳ ଚିତ୍ର, ଏବଂ ବିକାଶ ସତରେ କେଉଁଭଳି ଭାବେ ଗ୍ରାମାଞ୍ଚଳରେ ପହଞ୍ଚି ନାହିଁ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଅପୁ, ଆମେ ଯଦି କହିପାରିବା ଗତକାଲିର ଦୃଶ୍ୟ, ଯେଉଁ କାମାକ୍ଷାନଗର ନିର୍ବାଚନୀ ମଣ୍ଡଳ ଯାହାକି ରହିଛି, ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଏବଂ ଖଣିଜ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳ ଯାହା ରହିଛି, କାନପୁରା ପଞ୍ଚାୟତର ଗୁଣ୍ଡେଜାନାଳି ଗାଁରେ ଏକ ବିକଳ ଚିତ୍ର ଏବଂ ଦୁଃଖଦ ଚିତ୍ର ଦେଖାଇ ମିଳିଥିଲା କି ଗର୍ଭବତୀ ପ୍ରସୂତି ତାଙ୍କର ପାଇଁ ଗତକାଲି ସ୍ଥାନୀୟ ଅଞ୍ଚଳ ଲୋକମାନେ ଓ ଆଶା ଅଙ୍ଗନବାଡ଼ି କର୍ମୀମାନେ ଖଟିଆରେ ନଦୀ ପାର ହୋଇ ସେମାନଙ୍କୁ ମେଡିକାଲକୁ ଆଣିଥିଲେ। ତେବେ ଆମ୍ବୁଲାନ୍ସ ଆସିଥିଲା, ମାତ୍ର ତାଙ୍କ ଗ୍ରାମକୁ ସଡ଼କ ସୁବିଧା ନଥିବାରୁ ଆମ୍ବୁଲାନ୍ସଟି ବାଟରେ ଅଟକି ରହିଥିଲା, ଯାହାଫଳରେ ଲୋକମାନେ ଏବଂ ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ତାଙ୍କୁ ନଦୀ ପାଣିରେ ବୁହାଇ ବୁହାଇ ଆଣିଥିଲେ ଏବଂ ତାଙ୍କୁ ତାପରେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଯଦି ଆମେ କହିବା ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି। ତେବେ ଏହା ମଧ୍ୟ କହିପାରିବା, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ଜିଲ୍ଲାପାଳ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ ଏବଂ କାମାକ୍ଷାନଗର ଉପଖଣ୍ଡସ୍ତରୀୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ମଧ୍ୟ ଆମେ ସମ୍ପର୍କ କରିଥିଲୁ। ତ ସେ କହିଥିଲେ ବର୍ତ୍ତମାନ ଉଭୟ ପିଲା ଓ ମା ସୁସ୍ଥ ଅଛନ୍ତି, ମାତ୍ର ଏହା ଏକ ଦୁଃଖଦ ବିଷୟ ମଧ୍ୟ ବୋଲି ଯାହା ଉପଖଣ୍ଡସ୍ତରୀୟ ଚିକିତ୍ସା ଅଧିକାରୀ ଆମକୁ ପ୍ରତିକ୍ରିୟା ରଖିଥିଲେ। ତେବେ ଆମେ ନିଶ୍ଚିନ୍ତ ଭାବରେ କହିପାରିବା, କେଉଁଠି ନା କେଉଁଠି ସରକାର ଯେଉଁଭଳି ଭାବରେ ଗାଁକୁ ବିକାଶ ଏବଂ ମାଆକୁ ସମ୍ମାନର ଯେଉଁ ନାରା ଦେଉଛନ୍ତି, ଯାହା ଫେଲ୍ ମାରିଛି, ଯାହାକି ଢେଙ୍କାନାଳର ଏକ ଉଦାହରଣ ମଧ୍ୟ ଦେଇପାରିବା। ଢେଙ୍କାନାଳରେ କୁହାଯାଏ ଯେ ଶିଶୁ ମୃତ୍ୟୁହାର ମଧ୍ୟ ଅଧିକ ରହୁଛି ଢେଙ୍କାନାଳରେ, ଅନେକ ଶିଶୁଙ୍କର ମୃତ୍ୟୁ ହେଉଛି ଜନ୍ମ ପରେ ପରେ କିଛି ଦିନ ଭିତରେ, ଏହାକୁ ଅନ୍ୟ ଏକ କାରଣ କୁହାଯାଇ ପାରେ, ଯେତେବେଳେ ଉପଯୁକ୍ତ ଚିକିତ୍ସା ମିଳୁନି, ପ୍ରସବ ପାଇଁ ଏତେ ସମୟ ଅପେକ୍ଷା କରିବାକୁ ପଡୁଛି, ତାହା ଶିଶୁ ମୃତ୍ୟୁହାରକୁ ମଧ୍ୟ ବଢ଼ାଉଥାଇ ପାରେ।
ହଁ ନିଶ୍ଚିତ ଭାବରେ ଦେଖନ୍ତୁ ଅପୂର୍ବ, ଯଦି କହିବେ ଆମେ ଗତ କିଛି ଦିନ ପୂର୍ବରୁ ଏକ ଖବର ପ୍ରକାଶ କରିଥିଲୁ ଢେଙ୍କାନାଳ ଜିଲ୍ଲାରେ ଶିଶୁ ମୃତ୍ୟୁ ହାର 2 ବର୍ଷର କଥା ଯଦି କହିବା, ତେବେ 1 ବର୍ଷରୁ 5 ଜନ୍ମରୁ 5 ବର୍ଷ ମଧ୍ୟରେ 2 ବର୍ଷରେ ଜିଲ୍ଲାରେ ମୋଟ 778 ଶିଶୁଙ୍କର ମୃତ୍ୟୁ ଘଟିଛି, ଯାହାକି ଏକ ସମ୍ପୂର୍ଣ୍ଣ ଭାବରେ ଦୁଃଖଦ କଥା। ତେବେ ଏହା ମଧ୍ୟ ଏକ ମୁଖ୍ୟ ସମସ୍ୟା ହୋଇପାରେ ଗମନାଗମନ ସୁବିଧା, ଗାଁ ଗୁଡ଼ିକରୁ ରାସ୍ତା ରହୁନାହିଁ ଏବଂ ଯୋଉ ନଦୀ ନାଳ ରହୁଛି ଗାଁ ଗୁଡ଼ିକର ବ୍ୟାରେଜ ମଧ୍ୟ ଯୋଗାଯୋଗ ହେଇପାରୁନି, ଯାହାଫଳରେ ଉପଯୁକ୍ତ ଭାବରେ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ପାରୁନାହିଁ, ଯାହାଫଳରେ ବାଧ୍ୟ ହୋଇ ଲୋକମାନେ ଚାଲି ଚାଲି ଆସିବା ହେତୁ ହୁଏତ କେତେବେଳେ ଶିଶୁର ମୃତ୍ୟୁ ଘଟୁଛି ଏବଂ କେତେବେଳେ ମାଆର ମଧ୍ୟ ମୃତ୍ୟୁ ଘଟୁଛି। ତେବେ ଆଉ ଏକ ଘଟଣା ମଧ୍ୟ କାମାକ୍ଷାନଗରରେ କାଲି ଯାହା ଘଟିଛି, ଯେ ଜଣେ ପ୍ରସୂତି ଜନ୍ମ ଦେଇଥିଲେ, ଘରେ ତାଙ୍କର ପ୍ରସବ କରିଥିଲେ ଏବଂ ଶିଶୁ ପୁତ୍ର ଜନ୍ମ ଦେଇଥିଲେ, ମାତ୍ର ତାଙ୍କ ଗୁରୁ ସାଂଘାତିକ ହେଇଯିବାରୁ ତାଙ୍କୁ ଚିକିତ୍ସାଳୟକୁ ଆଣିଥିଲେ, ମାତ୍ର ସେଠାରେ ତାଙ୍କ ମାଆଙ୍କର ମୃତ୍ୟୁ ଘଟିଛି। ଅପୂର୍ବ, ତେବେ ବିପ୍ଳବ, ଏହା କୁହାଯାଇପାରେ ଯେ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଗାଁକୁ ବିକାଶ କରାଯାଉଛି, ସବୁ ଗାଁକୁ ଯାତାୟାତର ସୁବିଧା କରାଯାଉଛି, ତାହା ମିଛ। କାରଣ ଏଭଳି କେବଳ ଢେଙ୍କାନାଳରୁ ଚିତ୍ର ଆସୁନି, କୋରାପୁଟରୁ ଆସୁଛି, ବିଭିନ୍ନ ସମୟରେ ରାୟଗଡ଼ାରୁ ଚିତ୍ର ଆସେ, କନ୍ଧମାଳରୁ ଚିତ୍ର ଆସେ। ଆମ୍ବୁଲାନ୍ସର ଅଭାବ କେଉଁଠି, କେଉଁଠି ରୋଗୀକୁ ଆମ୍ବୁଲାନ୍ସ ମିଳୁନାହିଁ ଏବଂ କେଉଁଠି ରୋଗୀକୁ ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ତାଙ୍କୁ ଆମ୍ବୁଲାନ୍ସଟେ ମିଳୁନାହିଁ, ଶବ ସେ ଟ୍ରଲିରେ ମଧ୍ୟ ବୋହିକି ନେଉଛି, ତ ସ୍ୱାସ୍ଥ୍ୟ ଅବସ୍ଥା ଏକ ବିକଳ ଅବସ୍ଥା ଦେଇ ଗତି କରୁଛି କୁହାଯାଇପାରେ। ହଁ ନିଶ୍ଚିତ ଭାବେ ଦେଖନ୍ତୁ ଅପୂର୍ବ, ଆମେ ଯେଉଁ ଏବେ ଯୋଉ ଏସଡିଏମଙ୍କ ପ୍ରତିକ୍ରିୟା ନେଉଥିଲି, ସେ ମଧ୍ୟ କହୁଥିଲେ କି ମୁଁ ଯେତେବେଳେ କାର୍ଯ୍ୟ କରୁଥିଲି କୋରାପୁଟ କଥା କୁହନ୍ତୁ କି ଅଲଗା ରିମୋଟ ଡିଷ୍ଟ୍ରିକ୍ଟରେ ଯେତେବେଳେ କାର୍ଯ୍ୟ କରୁଥିଲି, ଲୋକମାନେ ମଧ୍ୟ ସେଠାରେ ଡୋଳାରେ ବୋହି କାଣୁଥିବେ ଏବଂ ସେ ଡାକ୍ତର ସାର୍ ମଧ୍ୟ କହିଥିଲେ କି ସେ ମଧ୍ୟ କାଠ ବାଉଁଶ ପୋଲ ଦେଇ ମଧ୍ୟ ପାରି ହୋଇ ରୋଗୀଙ୍କ ନିକଟକୁ ଚିକିତ୍ସା କରନ୍ତି, ଯାହାକୁ ମାନେ ଆମେ କହିପାରିବା କି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଏହିସବୁ ବ୍ୟବସ୍ଥା ଫେଲ୍ ମାରିଛି ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ହନ୍ତସନ୍ତ ସବୁବେଳେ ପାଇଁ ସବୁଦିନ ପାଇଁ ହେଉଛନ୍ତି। ଅପୂର୍ବ, ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ରାସ୍ତା ନାହିଁ, ଯାହାର ଚିତ୍ର ଆମେ ବାରମ୍ବାର ପ୍ରସାରଣ ମଧ୍ୟ କରିଛୁ ଅର୍ଗସ ମାଧ୍ୟମରେ, ଭୌଗୋଳିକ ସ୍ଥିତି ଏକ କାରଣ କୁହାଯାଇପାରେ, ଯେହେତୁ ଭୌଗୋଳିକ ସ୍ଥିତି ବେଶ ଜଟିଳ ରହିଛି ତେଣୁ ସବୁଠିକି ରାସ୍ତା ପହଞ୍ଚାଇବା ସମ୍ଭବ ନୁହେଁ, ନା ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଓ ଖାମଖିଆଲିକୁ ଏନେଇ ଦାୟୀ କରାଯିବ? ହଁ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା କେବଳ ପ୍ରଶାସନିକ ଅଧିକାରୀ ବାବୁମାନଙ୍କର ଏ ପ୍ରତି ଦୃଷ୍ଟି ରହୁନି, କିମ୍ବା ଯେଉଁ ବଡ଼ ବଡ଼ ନେତା ବାବୁମାନେ ରହୁଛନ୍ତି ସେମାନେ ମଧ୍ୟ ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି, ତ ଯାହାଫଳରେ କି ଲୋକମାନେ ବାରମ୍ବାର ଅଭିଯୋଗ ସେମାନଙ୍କର ଗମନାଗମନ ସୁବିଧା ହୋଇପାରୁନି, କେବଳ ଭୌଗୋଳିକ ସ୍ଥିତିକୁ କହି ରହିଗଲେ ହେବ ନାହିଁ, ସରକାର ଏ ପ୍ରତି ଦୃଷ୍ଟି ନିହାତି ଦେବା ଦରକାର ଏବଂ ପ୍ରତ୍ୟେକ ଗ୍ରାମକୁ କିଭଳି ଭାବରେ ପକ୍କା ସଡକ ହୋଇପାରିବ ସେଇନେ ସରକାର ଦୃଷ୍ଟି ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ବିପ୍ଳବ ରାଉଳ, ଆମ ଢେଙ୍କାନାଳ ପ୍ରତିନିଧି, ଏନେ ଅଧିକ ସୂଚନା ଦେଉଥିଲେ। ମନୋଜ ଦାସ ଆମ ଜୟପୁର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ କୋରାପୁଟ ଏବଂ ଢେଙ୍କାନାଳରେ ଚିତ୍ର ସାମ୍ନାକୁ ଆସିବା ପରେ କେବଳ 2 ଜିଲ୍ଲା ନୁହେଁ, ରାଜ୍ୟବ୍ୟାପୀ କେଉଁଭଳି ସ୍ୱାସ୍ଥ୍ୟ ଅବସ୍ଥା ବିକଳ ରହିଛି, ସ୍ୱାସ୍ଥ୍ୟ ବିଭାଗ ନିଜେ ଅସୁସ୍ଥ ହୋଇପଡ଼ିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟେପଟେ ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ, ସମସ୍ତେ କେଉଁଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ସେ ନେଇ ଆମୂଳଚୂଳ ଯୋଜନା କରୁଛନ୍ତି, ଯୋଜନା ପରେ ଯୋଜନା କରୁଛନ୍ତି, ମାଳମାଳ ଯୋଜନା, କିନ୍ତୁ ପ୍ରକୃତରେ ସେ ଯୋଜନାର ସଫଳ ରୂପାୟନ ହେଉଛି କି ନାହିଁ, ପ୍ରକୃତରେ ସେହି ଯୋଜନାଗୁଡ଼ିକର ଲାଭ ସାଧାରଣ ଲୋକେ ଯେଉଁମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି ସେମାନେ ଉଠାଇ ପାରୁଛନ୍ତି କି ନାହିଁ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ରାଜ୍ୟ ସରକାର ନିଦ ଭାଙ୍ଗନ୍ତୁ ଏବଂ ଗ୍ରାମାଞ୍ଚଳ ଲୋକ କେଉଁଭଳି ଭାବେ ଅଧିକରୁ ଅଧିକ ସୁବିଧା ପାଇବେ ସେ ଉପରେ ନିଶ୍ଚିତ ଭାବେ ଅଧିକ ଧ୍ୟାନ ଦିଅନ୍ତୁ। ସମୟ ସରିଛି, ଅର୍ଗସ ଗ୍ରାଉଣ୍ଡ ଜିରୋ କୁଇଟ୍ ରଖୁଛୁ, ନମସ୍କାର।